नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्यत। आपमानको जत प्रश्न रहुचि, समस्या रहुचि, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपंकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आपने जानते प्रत्येक दिन आम किसी विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपको केमती मिल पार, केवे आपंकर मेरेज हम, केमती लाइफ पार्टनर आपको मिल पारे, और मेरेज पर केते सुख शांति आपारे, और आप लव मेरेज करेंगे कि आरेज मेरेज आप से सब जिनस को देखुं, चेक कर मांगल्य भाव नहीं चेक कर कहीं लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस, ट्वेल्थ हाउस को मांगल्य भाव कह जाए। यह हाउस मानक शुभ ग्रह का प्रभाव हो शुक्र, चंद्र, बृहस्पति, बुध, जदि शुभ ग्रह का प्रभाव रोचे तेल बहुत भल स्वभाव रोचे आपंकर, बहुत भल स्वभाव रही है आपंकर लाइफ पार्टनर, बहुत भल अंडरस्टैंडिंग आपण उभय रहा भी आपड़ मेरेज कर मेरेज लाइफ में बहुत भल दाम्पत्य सुख आपको मिल पार, से सब जिन चेक कर पापग्रह अधिका प्रभाव जो रोचे आप विशेषकर मंगल प्रभाव रोचे। मंगल एक पाप ग्रह, अग्नितत्व ग्रह, ऊर्जार प्लानेट। जदि आपंक जातक लग्न पोषण रोचे अधिका ऊर्जावान रही है, अधिका स्टेट फरवर्ड रही, अधिका स्पष्टवादी रही है। आपड़ बहुत समय देखा जाए मेरेज पर आप चिंता करती, मंगल जब आप लग्न पोषण रोचे आप भावी आप पिलार जातक मंगल दोष रोचे, किंतु जदि मंगल केवल लग्न पोषण रखुचे तेल आप मांगल के कहीं मंगल अमंगल नुह। जदि मंगल लग्न पोषण रोचे आप अधिका एनर्जेटिक रही, अधिका हेल्थ आपंकर पॉजिटिव रहा भी डिसीजन ने लाइफ में सडन नापी चेष्टा करें, किसी ना कि मतांतर मनातर लाइफ सृष्टि हुए, समस्या देखा जाए, किंतु प्रत्येक समस्या मध्य समाधान हो जाए बहुत शीघ्र। जदि मंगल केवल मंगल लग्न पोषण रखुचे, एवं अन्य एक शुभ ग्रह प्रभाव में जदि मंगल रोचे तेल बहुत भल बहुत भल लाइफ पार्टनर मध्य आपको मिल पारे। जड़े कला जोड़ सहित कथा। हेलो, नमस्कार, कहतु क्या विषय जानवे? कहतु आप जन्म तारीख। 25/5/2001 समय कहतु। सकाल 10 जन्म स्थान कहतु। कौन जाना चाहते मैरिज को लेकर जॉब को लेकर जाना चाहते, जेहेतु आपंक लग्न रहुचि कर्कट लग्न, भाव प्रवणता लग्न, सेंटिमेंटर लग्न, अस्थिरता लग्न, जेहेतु लग्नाधिपति चंद्र आपंकर 12th हाउस रे पोजिशन रखुचि, राहु सहित क्लोज कंजक्शन हो चंद्र राहुर कंजक्शन, एवं चंद्र बुध राहुर कंजक्शन हो 12th हाउस रे, सेते मानसिक अस्थिरता अधिक रहुचि, फ्लक्चुएशन अधिक रहुचि, मानसिक स्थिति मध्ये आपंकर ठीक रहुनाय, मन भितर अधिक शीघ्रता आसुचि, बहुत शीघ्र किछ ना किछ करिया पय चेष्टा करुचंति, एवं करुचंति मध्ये जोटा कि आपण नेगेटिव होची वर्तमान समय नेगेटिव चलती आपंकर, कहीं वर्तमान समय बृहस्पति दशा शनि अंतर्दशा राहु प्रत्यंतर्दशा चलती, से हेल्थ को लेकिन प्रत्येक समय सेनसीटिव रोचे, एवं मानसिक स्थिति नहीं कि खराब रोचे, प्रत्येक समय मानसिक स्थिति खराब करुँचु। आग को बहुत भल समय अच्छी जहाँ भी आप सर्विस कर सर्विस किसी ना कि चेंजेस आप लक्ष्य करेंगे, बहुत भल सर्विस अपॉर्चुनिटी आपको मिल पार, बहुत भल सर्विस आपारे। 23 अक्टोबर 2023 सर्विस अपॉर्चुनिटी रोचे, बहुत भल सर्विस, से समय जहाँ भी सर्विस मिले बहुत दिन पर्यटन आप स्थायी हो पारे, किंतु मेरेज पर जहाँ भी आपंकर प्रश्न रोचे मेरेजर हाउस सेवेन्थ हाउस, सेवेन्थ हाउस लॉर्ड शनि जेहेतु सूर्य सहित कंजक्शन अच्छी,
ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବ ଆପଣଙ୍କର। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ମଧ୍ୟ ଆସିବ ଆପଣଙ୍କ ପାଇଁ। 2023 ଜୁନ୍ ପରେ ପରେ 11 ଜୁନ୍ 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ। ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିକୁଳୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ। ସପ୍ତଶତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ। ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ମାନସିକ ସ୍ଥିତି ପାଇଁ ଲାଇଫ୍ରେ ପ୍ରପର୍ ଡିସିସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଯାଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୋ ଝିଅ ବିଷୟରେ ଟିକେ ଜାଣିବାର ଥିଲା। କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ମାର୍ଚ୍ଚ 7 1998। ସାତ ମାର୍ଚ୍ଚ 1998। ସମୟ କୁହନ୍ତୁ। ସମୟ ସନ୍ଧ୍ୟା 7:20 ସାର୍। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କବି ସୂର୍ଯ୍ୟନଗର। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍ ସେ ଏବେ ନର୍ସିଂ କରୁଛି, ସେ କେତେ ଜାଗାରେ ଜବ୍ ହବା ପାଇଁ ମାନେ ଫର୍ମ ଭରିଥାଉଛି, କୋଉଠି ହଉନି, ତାପରେ ବହୁତ ବ୍ୟସ୍ତ ହେଇଥାଉଛି। ତାକୁ ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ କି ନାହିଁ ସାର୍, ଆଉ ତାର ବାହାଘର କେବେ ହବ, ଆଉ ସେ କେମିତି ଲଭ୍। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବିଶେଷ କରି ସର୍ଭିସ୍କୁ ନେଇକି ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି, କେମିତି ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, ଏବଂ ମ୍ୟାରେଜ୍କୁ ନେଇକି ମଧ୍ୟ ଚିନ୍ତା କରୁଛନ୍ତି କେବେ ମ୍ୟାରେଜ୍ ହେବ ଆପଣଙ୍କର, ଯେହେତୁ ଆପଣଙ୍କ ଲଗ୍ନ ହେଉଛି କନ୍ୟା ଲଗ୍ନ, ପୃଥିବୀତତ୍ତ୍ୱ ଲଗ୍ନ ଆପଣଙ୍କର, ଏବଂ ଲଗ୍ନାଧିପତି ବୁଧ ଆପଣଙ୍କ ଉପରେ ଯେହେତୁ 7th ହାଉସ୍ରେ ପୋଜିସନ୍ ରଖୁଛି, ମଙ୍ଗଳ ଶନିର କଞ୍ଜକ୍ସନ୍ ଅଛି, ସେଥିପାଇଁ ଆପଣଙ୍କ ଜାତକ ଅଧିକା ମଙ୍ଗଳ ଦୋଷ ରହୁଛି। ଯାହା ବି ସର୍ଭିସ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି, ଆପଣଙ୍କର ରାଶି ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3। ଯେହେତୁ ମିଥୁନ ରାଶିର ଲର୍ଡ ବୁଧ ଆପଣଙ୍କ ଉପରେ 7th ହାଉସ୍ରେ ପାପ ଗ୍ରହଙ୍କର ପ୍ରଭାବ ରହୁଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ବିଳମ୍ବର ଶିକାର ହେଉଛନ୍ତି, କିନ୍ତୁ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। 1 ଅକ୍ଟୋବର 2022 3 ସେପ୍ଟେମ୍ବର 2023 ଭିତରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଆପଣଙ୍କୁ ମିଳିପାରିବ, କିନ୍ତୁ ମ୍ୟାରେଜ୍ ପାଇଁ ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ଯେହେତୁ ଆପଣଙ୍କ ଜାତକରେ ଅଧିକା ମଙ୍ଗଳ ଦୋଷର ପ୍ରଭାବ ରହୁଛି ଏବଂ ଲଗ୍ନାଧିପତି ପାପ ଗ୍ରହର ଅଧିକା ପ୍ରଭାବ ଅଛି, ସେଥିପାଇଁ ବର୍ତ୍ତମାନ ସମୟରେ ମ୍ୟାରେଜ୍କୁ ନେଇକି ଅହେତୁକ ବିଳମ୍ବ ମଧ୍ୟ ହେବ। ମ୍ୟାରେଜ୍ ପାଇଁ ଠିକ୍ ଭାବରେ ଆପଣଙ୍କ ପାଖକୁ ପ୍ରସ୍ତାବ ଆସିପାରିବ ନାହିଁ। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ, ମ୍ୟାରେଜ୍ ହୋଇପାରିବ ଆଗକୁ। 2023 ଅକ୍ଟୋବର ପରେ ପରେ 15 ଅକ୍ଟୋବର 2023 ପରେ ପରେ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ ଏବଂ ମ୍ୟାରେଜ୍ ପାର୍ଟନର ମଧ୍ୟ ମେଡିକାଲ୍ ଫିଲ୍ଡରେ ହୋଇଥିବେ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ ଏବଂ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ସପ୍ତଶତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ। ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ଜବ୍ ପାଇଁ, ଫ୍ୟୁଚର୍ ପାଇଁ ମଧ୍ୟ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ଜବ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ତା ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର, ମୁଁ ରାଉରକେଲାରୁ କହୁଥିଲି। କୁହନ୍ତୁ ଆଜ୍ଞା, କ'ଣ ଜାଣିବେ ଆପଣ? ମୁଁ ଗୋଟେ ଝିଅ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଜନ୍ମ ତାରିଖ ହେଲା 27/11/2006। 27 ନଭେମ୍ବର 2006 ଆଜ୍ଞା। ସମୟ କୁହନ୍ତୁ। ଆଉ ସମୟ ହେଲା 10:18 ସକାଳ 10:18 ବୋଲି। ଜନ୍ମସ୍ଥାନ କୁହନ୍ତୁ? ରାଉରକେଲା। ଯେ ପଢାପଢି କ'ଣ କେମିତି କରିବ ସେ ଖାଲି କହିବାର ଥିଲା। ଆଚ୍ଛା, କ'ଣ ପଢୁଛନ୍ତି ବର୍ତ୍ତମାନ ପିଲା? ଏ କ୍ଲାସ୍ 10 ସାର୍ ଅଛି। ଆଚ୍ଛା, CBSE ପଢୁଛନ୍ତି କି ଜେନେରାଲ ପଢୁଛନ୍ତି? CBSE। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି କ୍ୟାରିକୁ ନେଇକି ଚିନ୍ତା କରୁଛନ୍ତି ଆପଣ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ମକର ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ମକର ରାଶି, ଲଗ୍ନାଧିପତି ରାଶିଆଧିପତି ଶନି ଆପଣଙ୍କ ଉପରେ ଯେହେତୁ 8th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି ଏବଂ ଲଗ୍ନରେ ଚନ୍ଦ୍ରରେ ପୋଷଣ ରହୁଛି, ସେଥିପାଇଁ ମାନସିକ ଅସ୍ଥିରତା ଅଧିକ ରହୁଛି, ପିଲା ଭିତରେ କନ୍ସେନଟ୍ରେସନ୍ ରଖିପାରୁନାହିଁ, ପଢ଼ାପଢ଼ିରେ ଅଧିକା ଅସ୍ଥିର ସ୍ୱଭାବ ରହୁଛି, ଅଧିକା ହରିନେସ୍ ରହୁଛି, ଶୀଘ୍ରତା ରହୁଛି ମନ ଭିତରେ
ଏବଂ ହେଲ୍ଥକୁ ନେଇକି ମଧ୍ୟ କିଛି ନା କିଛି ସେନ୍ସିଟିଭନେସ୍ ରହୁଛି, ଅଧିକା ଲେଜିନେସ୍ ରହୁଛି, ଅଳସ୍ୱାମୀ ରହୁଛି ଏବଂ ବଡି ପେନ୍ ମଧ୍ୟ ରହୁଛି, ପେଟ ରିଲେଟେଡ଼୍ ସମସ୍ୟା ପ୍ରତ୍ୟେକ ସମୟରେ ପିଲା ଫେସ୍ କରୁଛି, ଥଣ୍ଡା ମଧ୍ୟ ପିଲାକୁ ରହୁଛି ବର୍ତ୍ତମାନ ସମୟରେ। ଯେହେତୁ ରାହୁରେ କେତୁ ଚାଲିଛି, ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରିବ ପିଲା ବର୍ତ୍ତମାନ ସମୟରେ, ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ 2023 ଜୁନ୍ ପର୍ଯ୍ୟନ୍ତ। ସମୟ ସମୟରେ ହେଲ୍ଥ ଇସ୍ୟୁ ଆପଣଙ୍କୁ ଆସିବ, ବିଶେଷ କରି କିଛି ନା କିଛି ଆକସ୍ମିକ ଭାବରେ ଘଟଣା ଦୁର୍ଘଟଣାର ଶିକାର ହୋଇଯିବ ପିଲା। ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ ସତିଷ୍ଠି ଦେବ ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟମତ ପ୍ରସାଦହୀନ ଭବିଷ୍ୟତ ନ ସଂଶୟ। ଏ ମନ୍ତ୍ରରେ ସତିଷ୍ଠି ଦେବ ପିଲାର ନାମ ଗୀତ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର ହେବ, ବହୁତ ଭଲ ହେଲ୍ଥ ମଧ୍ୟ ପିଲାର ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ବିଶେଷ କରି ପଢ଼ାପଢ଼ିର ପିଲାର ମନ ଲାଗୁନାହିଁ, କିନ୍ତୁ ବିଶେଷ କରି ଆଗକୁ ବଢ଼ିପାରିବ। ରାହୁରେ ଶୁକ୍ରରେ, ଶୁକ୍ର ଯେହେତୁ ଚାଲିବାର ଅଛି 2023 ଜୁନ୍ ପରେ ପରେ, ବର୍ତ୍ତମାନ ସମୟରେ ଯାହା ବି ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛି ଜୁନ୍ ଭିତରେ, ଏକ୍ଜାମିନେସନ୍ରେ କିଛି ନା କିଛି ନେଗେଟିଭ୍ ରହିବ, ନ୍ୟୁଟ୍ରାଲ୍ କଣ୍ଡିସନ୍ କରିବ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଟେକ୍ନିକାଲ୍ ସେକ୍ଟର୍ରେ ପିଲା ଯାଇପାରିବ, ଟେକ୍ନିକାଲ୍ ଫିଲ୍ଡରେ ବିଶେଷ କରି ସଫ୍ଟୱେର୍ ଇଞ୍ଜିନିୟର୍ ପିଲା ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ ସାର୍? ମିଶ୍ର ବିଷୟରେ ଟିକେ ଜାଣିବାର ଅଛି। କୁହନ୍ତୁ, ଜନ୍ମ ତାରିଖ? ମୁଁ ଭୁବନେଶ୍ୱରରୁ କହୁଥିଲି। ଆଚ୍ଛା, ତାଙ୍କ 31/3/1988। 31 March 1988। ଆଜ୍ଞା, ସମୟ 5:25। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଲା ଦାରିଙ୍ଗବାଡ଼ି। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାଙ୍କର ଦେହ ଖରାପ ହେଉଛି। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ହେଲ୍ଥକୁ ନେଇକି ଚିନ୍ତା କରୁଛନ୍ତି, କେବେ ହେଲ୍ଥ ପଜିଟିଭ୍ ରହିବ, ହେଲ୍ଥ କେତେ କିଓର ଆପଣ ହୋଇପାରିବେ। ଯେହେତୁ ଆପଣଙ୍କ ଲକ୍ଷ୍ନ ହେଉଛି କନ୍ୟା ଲକ୍ଷ୍ନ, ଲକ୍ଷ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି। ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଯେତେବେଳେ ଲକ୍ଷ୍ନାଧିପତି ରାହୁ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ନ୍ୟୁରୋଲୋଜିକାଲ ସମସ୍ୟା ଏବଂ ଥଣ୍ଡା ରିଲେଟେଡ୍ ସମସ୍ୟା, ପେଟ ରିଲେଟେଡ୍ ସମସ୍ୟାକୁ ନେଇକି ଆପଣ ଗତି କରୁଛନ୍ତି। ଯେହେତୁ ଲଗ୍ନାଧିପତି ବୁଧ ରାହୁ ସହିତ କଞ୍ଜକ୍ସନ୍ କରୁଛି, ଶରୀର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ଶରୀରରେ କିଛି ଦୀର୍ଘକାଳୀନ ରୋଗ ଆପଣଙ୍କୁ ରହୁଛି ଏବଂ ପ୍ରତ୍ୟେକ ସମୟରେ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି, କଥା କଥା ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି ମଧ୍ୟ। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଭରା ରହୁଛି, କାହିଁକି ନା ବର୍ତ୍ତମାନ ସମୟ ରାହୁରେ କେତୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ 2023 ଜୁଲାଇ ପର୍ଯ୍ୟନ୍ତ, 9 July 2023 ପର୍ଯ୍ୟନ୍ତ କିଛି ନା କିଛି ନେଗେଟିଭ୍ ରହୁଛି, ନେଗେଟିଭ୍ ଇସ୍ୟୁ ଆସୁଛି ଆପଣଙ୍କୁ ଆକସ୍ମିକ ଭାବରେ, କିଛି ନା କିଛି ମେଡ଼ିକାଲ ଇସ୍ୟୁ ଆସୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ କରିବେ ଆପଣ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଛଡ଼ାନ୍ତୁ ଏବଂ ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟ ସାକ୍ଷିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍, ଏ ମନ୍ତ୍ରରେ ସତିଷ୍ଠି ଦେବ ଆପଣଙ୍କ ନାମଗତ ଚଢ଼ାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ ମାନସିକ ସ୍ଥିତି ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକୁ ମ୍ୟାରେଜ୍ ପାଇଁ, ବିବାହ ପାଇଁ, କାହିଁକି ନା ବିବାହକୁ ନେଇକି ଅଧିକା ଚିନ୍ତା ଆସୁଛି, ଅଧିକା ପ୍ରଶ୍ନ ମଧ୍ୟ ଆସୁଛି ଆପଣଙ୍କର ବିବାହ କେବେ ହେବ, ଆପଣଙ୍କର ପିଲାର ସ୍ୱଭାବ ଯାହା ବି ରହୁଛି ସେହି ହିସାବରେ ବହୁତ ଭଲ ଲାଇଫ୍ ପାର୍ଟନର ପିଲାକୁ କେମିତି ମିଳିପାରିବେ ଏବଂ ମ୍ୟାରେଜ୍ ଲାଇଫ୍ରେ କେତେ ସୁଖ ଶାନ୍ତି ମିଳିପାରିବ, ସେଥିପାଇଁ ଦେଖୁଛନ୍ତି ଆପଣଙ୍କର ମାଙ୍ଗଲ୍ୟ ଭାବକୁ ଲଗ୍ନ ଉପରେ ଆଲୋଚନା କରୁଥିଲେ, କାହିଁକିନା ଲଗ୍ନ ଉପରେ ଯଦି ମଙ୍ଗଳ ରହୁଛି ଆପଣ ମାନି ନେଉଛନ୍ତି ଆପଣଙ୍କ ପିଲାର ଜାତକରେ ମଙ୍ଗଳ ଦୋଷ ଅଛି ବୋଲି। କିନ୍ତୁ ଯଦି କେବଳ ମଙ୍ଗଳ ଲଗ୍ନରେ ପୋଷଣ ନେଉଛି ଆପଣ ମାଙ୍ଗଲି କେବେ, କିନ୍ତୁ ମଙ୍ଗଳ ଯଦି ବିଶେଷ କରି ଆପଣ ଦେଖନ୍ତୁ ଆଦ୍ରା ଆଶ୍ଲେଷା ମଘା ମୂଳ ନକ୍ଷତ୍ର ରହୁଛି, ତାହେଲେ ଆପଣଙ୍କର ତୀକ୍ଷ୍ଣ ନକ୍ଷତ୍ରରେ ମଙ୍ଗଳର ପୋଷଣ ହେଉଛି, ଆପଣ ମାଙ୍ଗଲିକ ଅଛନ୍ତି। କିନ୍ତୁ ଯେହେତୁ ତୀକ୍ଷ୍ଣ ନକ୍ଷତ୍ରରେ ମଙ୍ଗଳର ପୋଷଣ ରହିବ, ଅଧିକା ଏଗ୍ରେସନ୍ ଆପଣଙ୍କ ଭିତରେ ରହିବ ଏବଂ ମତାନ୍ତର ମନାନ୍ତର ଅଧିକ ମାତ୍ରାରେ ଆପଣ ରହିବ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ, ମ୍ୟାରେଜ୍ ପରେ ଅଧିକା ଅଶାନ୍ତି ଦେଖାଦେବ, କାହିଁକି ନା କିଛି ନା କିଛି ଏଗ୍ରେସନ୍, କିଛି ନା କିଛି ମନମୋଟାପ ଲାଗିକି ରହିବ, ଯେଉଁଟାକି ସମାଧାନ ହୋଇପାରିବ ନାହିଁ। ତୀକ୍ଷ୍ଣ ନକ୍ଷତ୍ରରେ ଯଦି ମଙ୍ଗଳ ଆପଣଙ୍କର ପୋଷଣ ନେଉଛି, ଆପଣ ମାଙ୍ଗଲିକ ଅଛନ୍ତି, ତାହେଲେ ଅଧିକା ଷ୍ଟ୍ରଗଲ୍ ଫେସ୍ କରିବେ, ସମସ୍ୟା ଭିତରକୁ ଆପଣ ଆସିବେ ଏବଂ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଅଧିକା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ବହୁତ ସମୟ ଦେଖାଯାଏ ଡିଭୋର୍ସ ମଧ୍ୟ ହୋଇଯାଏ। ସେଥିପାଇଁ ତୀକ୍ଷ୍ଣ ନକ୍ଷତ୍ର ଯଦି କେବଳ ମଙ୍ଗଳର ପୋଜିସନ୍ ନେଉଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, କିନ୍ତୁ ଅନ୍ୟ ନକ୍ଷତ୍ର ଯଦି ମଙ୍ଗଳର ପୋଜିସନ୍ ନେଉଛି, ଆପଣ ମାଙ୍ଗଲିକ ଅଛନ୍ତି,
ତାହେଲେ ଯାହା ବି ଆପଣଙ୍କ ଭିତରେ ଏଗ୍ରେସନ୍ ହେଉଛି, ଯାହା ବି ଆପଣଙ୍କ ଭିତରେ ଉର୍ଜା ରହୁଛି, କିଛି ନା କିଛି ମତାନ୍ତର ମନାନ୍ତର ମଧ୍ୟ ରହିବ ମ୍ୟାରେଜ୍ ଲାଇଫ୍ରେ, କିନ୍ତୁ ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ବହୁତ ଶୀଘ୍ର। ଆଉ ଜଣେ କଲେ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 25 अक्टूबर 2003। समय कहतु जन्मस्थान कहतु कौन जाने चाहती विषय ଏବେ ମୋର ପ୍ଲସ୍ ଟୁ ସରିଲା ତ ଫ୍ୟୁଚର୍ରେ କ'ଣ କରି ସେ ବିଷୟରେ ଜାଣିବା ଚାହୁଁଛି। ଏବେ କିଛି ଏଣ୍ଟ୍ରାନ୍ସ ହେଇଛି ତ ସେଇଟା ପାଇବି ନା, ଯାହା ଦେବି ପାଇବି ନା। ଆଚ୍ଛା ପ୍ଲସ୍ ଟୁ ଆପଣ ସାଇନ୍ସ ପଢ଼ୁଥିଲେ କି ଆର୍ଟ୍ସ ପଢ଼ୁଥିଲେ? ସାଇନ୍ସ ପଢ଼ୁଥିଲେ। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣ ପଢ଼ାପଢ଼ି ପାଇଁ ଚିନ୍ତା କରୁଛନ୍ତି, କ୍ୟାରିୟର୍ କେମିତି ଆପଣ କରିପାରିବେ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 9th ହାଉସ୍ରେ ପୋଜିସନ୍ ହେଉଛି, ଏବଂ ନବାଂଶରେ ମଧ୍ୟ କନ୍ୟା ରାଶିରେ ବୃହସ୍ପତିର ଏକ ପୋଜିସନ୍ ରହୁଛି, ସେଥିପାଇଁ ବିଶେଷ କରି ଦେଖନ୍ତୁ ଟିଚିଂ ସେକ୍ଟର ପାଇଁ ବହୁତ ପ୍ରଯୋଗ ରହୁଛି ଆପଣଙ୍କ ଜାତକରେ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ରାହୁ ଦଶାରେ ମଙ୍ଗଳ ଅନ୍ତର୍ଦ୍ଦଶା, ବର୍ତ୍ତମାନ ସମୟରେ କିଛି ନା କିଛି ଅସ୍ଥିରତା ରହୁଛି, କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛନ୍ତି, ଏବଂ ଯାହା ବି ବର୍ତ୍ତମାନ ସମୟରେ କମ୍ପିଟିସନ୍କୁ ଆପଣ ଫେସ୍ କରିବେ, ଆପଣଙ୍କୁ ସକ୍ସେସ୍ ମିଳିପାରିବ ନାହିଁ, କିନ୍ତୁ ବହୁତ ଭଲ ସକ୍ସେସ୍ ଅଛି ଆପଣଙ୍କୁ 20 ଜୁଲାଇ 2023 ପରେ ପରେ ବହୁତ ଭଲ ସମୟ ଆସୁଛି, କିନ୍ତୁ ଟିଚିଂ ସେକ୍ଟର ଆପଣ ଟ୍ରେଣ୍ଡ ହୁଅନ୍ତୁ, ବିଶେଷ କରି ବିଏଡ଼୍ କରିବା ଆପଣଙ୍କ ପାଇଁ ବହୁତ ଭଲ, ଗ୍ରାଜୁଏସନ୍ କରନ୍ତୁ, ବିଏଡ଼୍ ମଧ୍ୟ କରନ୍ତୁ, ବହୁତ ଭଲ ସକ୍ସେସ୍ ମିଳିପାରିବ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ ଆପଣଙ୍କ ରାଶି ରହୁଛି ତୁଳା ରାଶି, ଚନ୍ଦ୍ର ମଧ୍ୟ ଅସ୍ତ ରହୁଛି, ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ମନ ଭିତରେ ଅଧିକା ଅସ୍ଥିରତା ରହୁଛି, ଶୀଘ୍ରତା ଆସୁଛି, ଏବଂ କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ନିଜର ସିକ୍ରେଟ୍ ମଧ୍ୟ ବହୁତ ଶୀଘ୍ର ଆପଣ ଲିକ୍ କରୁଛନ୍ତି, ଏବଂ ବହୁତ ସମୟରେ ୟୁଟିଲାଇଜେସନ୍ର ମଧ୍ୟ ଶିକାର ଆପଣ ହୋଇଯିବେ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର କୁହନ୍ତୁ, କା ବିଷୟ ଜାଣିବେ? ସାର୍ ମୋ ନିଜ ବିଷୟରେ ଟିକେ ଜାଣିବା। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 8 December 1971। ସମୟ କୁହନ୍ତୁ। ସମୟ ସକାଳ 6:20। ଆଉ ଥରେ କୁହନ୍ତୁ ସମୟ। ସମୟ ସାର୍ ସକାଳ 6:20। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବରହମପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ଜାଣିବାକୁ ଚାହୁଁଛି ମୋର ଦେହ ସାର୍ ପଡିକିରି ଏବେ ହାଡ଼ ଟିକେ ଫାଟି ଯାଇଛି, ଏମିତି କେତେବେଳେ କ'ଣ ମାଡ଼ ହେଇଯାଉଛି, ପଡିଯାଉଛି, ଦେହ ଟିକେ ସୁସ୍ଥ ରହୁନି, ଆଉ ଆର୍ଥିକ ପରିସ୍ଥିତି ସାର୍ ଟିକେ କହିବେ, ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ପ୍ରାୟ 4th ହାଉସ୍ରେ ପୋଜିସନ୍ ରଖୁଛି, ଏବଂ ଆପଣଙ୍କ ରାଶି ରହୁଛି ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି, 10/5 ଯେହେତୁ ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଉପରେ ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଶନି ହେଲ୍ଥରେ ପାଇଁ କିଛି ନା କିଛି ନେଗେଟିଭ୍ ସୃଷ୍ଟି କରୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଆକସ୍ମିକ ଭାବରେ ଘଟଣା ଦୁର୍ଘଟଣାର ଶିକାର ହେଉଛନ୍ତି ଆପଣ, ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ରାହୁ ଦଶାରେ, ରାହୁ ଅନ୍ତର୍ଦ୍ଦଶାରେ ଚନ୍ଦ୍ର ପ୍ରତ୍ୟନ୍ତ ଦଶା, ବର୍ତ୍ତମାନ ସମୟରେ ମାନସିକ ଅଶାନ୍ତି, ମେଣ୍ଟାଲି ଟ୍ରେସ୍ ଅଧିକ ରହୁଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ, 3 June 2022 ଚାଲିଛି ଆପଣଙ୍କୁ, 25 August 2022 ପର୍ଯ୍ୟନ୍ତ ଅଧିକା ଷ୍ଟ୍ରେସ୍ ରହୁଛି ଆପଣଙ୍କ ଭିତରେ, ଅଧିକା ଅସ୍ଥିରତା ମଧ୍ୟ ରହୁଛି ଆପଣଙ୍କ ଭିତରେ, କିନ୍ତୁ ଅଧିକା ନେଗେଟିଭିଟି ରହୁଛି। 21 October 2022 ପର୍ଯ୍ୟନ୍ତ ସମସ୍ୟା ଫେସ୍ କରିବେ ଆପଣ, କିଛି ନା କିଛି ଏକ୍ସିଡେଣ୍ଟର ଶିକାର ହେବେ ଆପଣ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି ରାହୁରେ ବୃହସ୍ପତିରେ, ବୃହସ୍ପତି ଚାଲିବ, ଯାହା ବି ହେଲ୍ଥ ଇସ୍ୟୁ ଆପଣଙ୍କୁ ଆସୁଛି ବହୁତ ଶୀଘ୍ର କ୍ୟୁର୍ ମଧ୍ୟ ଆପଣ ହୋଇପାରିବେ, କିନ୍ତୁ ଫିନାନ୍ସିଆଲ୍ କଣ୍ଡିସନ୍କୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଫିନାନ୍ସିଆଲ୍ ଲସ୍ ହୋଇଯାଉଛି ଆପଣ,
ଆପଣଙ୍କୁ ଯାହା ବି ଲୋନ୍ ଆକାରରେ ଆପଣ ଯାହାକୁ ଦେବେ ଆପଣ ପାଇପାରିବେ ନାହିଁ, ରିକଭରି କରିପାରିବେ ନାହିଁ, ଅଧିକା ଷ୍ଟ୍ରଗଲ୍ ରହୁଛି ଆପଣଙ୍କୁ, କିନ୍ତୁ ଆଗକୁ ବହୁତ ଭଲ ହେଇପାରିବ, କିଛି ନା କିଛି ଚେଞ୍ଜେସ୍ ରହୁଛି। 21 ଅକ୍ଟୋବର 2022 ଆପଣଙ୍କର ହେଲ୍ଥରେ କିଛି ନା କିଛି ସୁଧାର ରହିବ, ଫିନାନ୍ସିଆଲ କଣ୍ଡିସନକୁ ନେଇକି ମଧ୍ୟ ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ହେଲ୍ଥ ପାଇଁ, ଫ୍ୟୁଚର ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଛଣାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଏବଂ 27ଟି ଦେବ ଓଂ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୃଷ୍ଟି ବର୍ଦ୍ଧନମ୍ ଉର୍ବା ରୁକ ବିବବନ୍ଧନାନ୍ ମୃତ୍ୟୁର ମୁଖ୍ୟ ମାମୃତାତ୍। ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମ ମଧ୍ୟ ଜଣାନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ ଓଂ ଖାଂ ଖିଂ ଖୌଂ ସହ ଶନେଶ୍ୱର ନାମ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ରହିବ ଫ୍ୟୁଚର୍ରେ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କାହିଁକିନା ବିବାହକୁ ନେଇକି ଅଧିକା ଚିନ୍ତା ଅଛି। ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପିଲାର ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କାହିଁକିନା ବହୁତ ସମୟରେ ଦେଖାଯାଉଛି ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ଦେଖାଯାଉଛି, କାହିଁକିନା ଆପଣଙ୍କ ପିଲାର ଯାହା ବି ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି ମ୍ୟାରେଜ୍ ହୋଇପାରୁନାହିଁ, ଠିକ୍ ଭାବରେ ମଧ୍ୟ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରୁନାହିଁ। ପିଲା ପାଖରେ ଯାହା ବି ଯୋଗ୍ୟତା ଅଛି, ଯାହା ବି ସର୍ଭିସ୍ କରୁଛି ପିଲା, ସେହି ହିସାବରେ ବହୁତ ଭଲ ପ୍ରସ୍ତାବ ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଚିନ୍ତା ଅଛି, ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାର ଜାତକରେ କ'ଣ ନେଗେଟିଭ୍ ଯୋଗ ଏମିତି ଅଛି ଯେଉଁଥିପାଇଁ କି ମ୍ୟାରେଜ୍ରେ ପ୍ରତିବନ୍ଧକ ରହୁଛି, ସେଥିପାଇଁ ଚେକ୍ କରୁଛନ୍ତି ଆପଣଙ୍କ ହରୋସ୍କୋପ୍କୁ। ହରୋସ୍କୋପ୍ର ମାଙ୍ଗଲ୍ୟ ଭାବକୁ ବିଶେଷ କରି ଦେଖୁଛନ୍ତି ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, 8th ହାଉସ୍, 12th ହାଉସ୍। ବିଶେଷ କରି ଲଗ୍ନକୁ ଦେଖନ୍ତୁ, କାହିଁକିନା ଲଗ୍ନ ଆପଣ ନିଜେ ଆପଣଙ୍କର ଡିସିସନ୍, ଆପଣ ଯାହା ବି ପାଇବେ ଲାଇଫ୍ରେ ଏଚିଭ୍ମେଣ୍ଟ ଦେଖିବା ପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନରେ ଯେହେତୁ ମଙ୍ଗଳର ପୋଜିସନ୍ ନେଉଛି ଏବଂ ମଙ୍ଗଳ ଅମଙ୍ଗଳ ନୁହଁ, ପ୍ରଥମେ ମଙ୍ଗଳ ଅମଙ୍ଗଳ ନୁହଁ, କିନ୍ତୁ ମଙ୍ଗଳ ଏକ ଉର୍ଜାକାରକ ଗ୍ରହ, ଯଦି ମଙ୍ଗଳ ଲଗ୍ନରେ ପୋଜିସନ୍ ନେଉଛି ଅଧିକା ସ୍ପଷ୍ଟବାଦୀ ରହିବେ ଆପଣ, ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ ଆପଣ, ପ୍ରତ୍ୟେକ କଥାରେ ଯାହା ବି ଡିସିସନ୍ ନେବେ ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ଯୋଗୁଁ କିଛି ନା କିଛି ନେଗେଟିଭ୍ ମଧ୍ୟ ହୋଇଯାଏ, କିନ୍ତୁ ପ୍ରତ୍ୟେକ ଜିନିଷର ସମାଧାନ ମଧ୍ୟ ଆପଣ କରିପାରିବେ। କିନ୍ତୁ ମଙ୍ଗଳ ଯଦି ତୀକ୍ଷ୍ଣ ନକ୍ଷତ୍ରରେ ପୋଜିସନ୍ ରଖୁଛି, ମଘା ବଳ ଆତ୍ରା ଏବଂ ଆଶ୍ଲେଷା ନକ୍ଷତ୍ରରେ, ତାହେଲେ ଅଧିକା ଷ୍ଟ୍ରଗଲ୍ ଫେସ୍ କରିବେ, କିଛି ନା କିଛି ଆପଣଙ୍କର ସ୍ୱଭାବରେ ଚେଞ୍ଜେସ୍ ଆସିବ, ଅଧିକା ଏଗ୍ରେସନ୍ କାରଣରୁ ମ୍ୟାରେଜ୍ ଲାଇଫ୍ରେ ଅଶାନ୍ତି ସୃଷ୍ଟି ହେବ, ମ୍ୟାରେଜ୍ ପାଇଁ ମଧ୍ୟ ଅଧିକା ବିଳମ୍ବ ହେବ, ମ୍ୟାରେଜ୍ ମଧ୍ୟ ହୋଇପାରିନଥାଏ ଏବଂ ଯାହା ବି ମ୍ୟାରେଜ୍ ଆପଣ କରିଥାନ୍ତି ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଡିଭୋର୍ସ ହୋଇଯାଏ। ଯଦି ଆପଣଙ୍କର ମଙ୍ଗଳ ଲଗ୍ନରେ ପୋଜିସନ୍ ରଖୁଛି, ଆଦ୍ରା ଆଶ୍ଲେଷା ମଘା ମୂଳ ନକ୍ଷତ୍ରରେ ପୋଜିସନ୍ ଅଛି, ତାହେଲେ ଅଧିକା ଷ୍ଟ୍ରଗଲ୍ ଫେସ୍ କରିବେ ଆପଣ, ଆପଣଙ୍କର ଡିସିସନ୍କୁ ନେଇକି, ଆପଣଙ୍କ ସ୍ୱଭାବକୁ ନେଇକି, ଆପଣଙ୍କର ପରିବାରକୁ ନେଇକି। କିନ୍ତୁ ଯଦି ମଙ୍ଗଳ ଉପରେ କିଛି ଶୁଭଙ୍କର ପ୍ରଭାବ ଅଛି, ବୃହସ୍ପତିର ଦୃଷ୍ଟି ଅଛି, ଶୁକ୍ରର ଦୃଷ୍ଟି ଅଛି, ବୁଧର ଦୃଷ୍ଟି ଅଛି ଏବଂ ପୂର୍ଣ୍ଣ ଚନ୍ଦ୍ରମାର ଦୃଷ୍ଟି ଅଛି, ତାହେଲେ କିଛି ନା କିଛି ସୁଧାର ହୋଇପାରିବ, କିଛି ନା କିଛି ଚେଞ୍ଜେସ୍ ହୋଇପାରିବ, କିଛି ନା କିଛି ସମାଧାନ ହୋଇପାରିବ ଆପଣଙ୍କର ସ୍ୱଭାବକୁ ନେଇକି, ଆପଣ ଯାହା ବି ଡିସିସନ୍ ନେଇଛନ୍ତି। ଏହିସବୁ ଜିନିଷକୁ ବିଶେଷ ଭାବରେ ଆଲୋଚନା କରୁଛନ୍ତି, ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କ'ଣ ନେଗେଟିଭ୍ ଯୋଗ ଅଛି ଏବଂ କ'ଣ ପ୍ରତିବନ୍ଧକ ରହୁଛି ଆପଣଙ୍କ ମ୍ୟାରେଜ୍ ପାଇଁ, କ'ଣ ପ୍ରତିକାର କରିବେ, ଆସନ୍ତାକାଲି ଆଲୋଚନା କରିବା ବିଶେଷ ଭାବରେ ଦେଖିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।